ମୋ ବାପା ନା ଜଗା ସିଏ ଜଗା କୌଣସି ପରେଇ ଯାଉଛି ସେ ମନା କରୁଛନ୍ତି ମୁଁ ପରେଇ ଯାଉଛି କାଇଁ ମନା କରୁଛନ୍ତି ଏ ଯା ନା ବୋଲିକି ଖବର ସଂଗ୍ରହ କରୁ କରୁ ଅର୍ଗସ ନ୍ୟୁଜର ନଜର ପଡ଼ିଲା ଜଣେ ବୁଢ଼ୀ ମାଉସୀଙ୍କ ଉପରେ ଯିଏକି କଚେରୀ ନିକଟରେ ମକା ବିକୁଛନ୍ତି ଆପଣ ଦେଖୁଛନ୍ତି ସିଧାସଳଖ ଦୃଶ୍ୟ ଜଣେ ବୁଢ଼ୀ ମାଉସୀ ପରିଣତ ବୟସରେ ବୟସ ତ ହାର ମାନିଯାଇଛି କିନ୍ତୁ ମନୋବଳ ତାଙ୍କର ବହୁତ ହୁଏ ହାର ମାନିନି ସେଇ ହସ ହସ ମୁହଁରେ ସେ ମକା ବିକୁଛନ୍ତି ବାସ୍ତବରେ ତାଙ୍କଠୁ ଆମେ ଆଲୋଚନା କରିବା କାରଣ ଆମେ ଏ ଦୃଶ୍ୟ ଯେତେବେଳେ ଦେଖିଲୁ ନିଶ୍ଚିତ ଆମେ ମଧ୍ୟ ତାଙ୍କଠାରୁ ପ୍ରତିକ୍ରିୟା ନ ନେଇ ରହିପାରିଲୁ ନାହିଁ ଆମେ ପ୍ରତିକ୍ରିୟା ନେବା ମାଉସୀ ଆପଣଙ୍କ ନାଁ କ'ଣ ଘର କେଉଁଠି କେତେବେଳୁ ଆପଣଙ୍କ ସବୁଦିନ ଏଠିକି ଆସନ୍ତି ଖରା ଜଣା ପଡ଼େନି କେତେ ବୟସ ଆପଣଙ୍କୁ ହେଲାଣି ଦେହ ପାରୁଛି ଆପଣଙ୍କର କଷ୍ଟ ଲାଗୁଛି ବିକିବାକୁ ନା କଷ୍ଟ ଲାଗୁନି ଦେହ ପାରୁଛି ଆପଣ ଆପଣ ପୁରୀରେ କୋଉଠି ରହୁଛନ୍ତି ଆଚ୍ଛା ଘରେ ଆପଣଙ୍କର ଆଉ କିଏ କିଏ ରହୁଛନ୍ତି ଆଚ୍ଛା ପୁଅ ବୋହୁ ସବୁ ଜାଣିଛନ୍ତି ଆପଣ ଏଠିକି ଆସିଛନ୍ତି ବୋଲି ତମେ ତ 80 ବର୍ଷ ହେଲାଣି ତମେ ତ ଏଇନେ ଘରେ ବସିବା କଥା ପାଇଟି କରିବାକୁ ଛାଡି ଦଉନାହାନ୍ତି ବୋହୁ ମାନେ ଭଲ ପୁଅ ଭଲ ବୋହୁ ବୋହୁ କେମିତି ବୋହୁ ଭଲ ପୁଅ କଣ କରୁଛନ୍ତି ପୁଅ ଆମର ତାସ ପାଇଛି ଆଚ୍ଛା ତମକୁ ଯେ ଖରାରେ ବସୁଛ ଟିକେ ଖରାପ କରୁଛି କଷ୍ଟ ଲାଗୁନି ଦେହ କଣ ହେଇଯାଉନି ମୁଁ ଯାଉଛି ହେରି 8ଟା 7ଟା ଆସିକି ଯାଉଛି ହେରି ବସା ଆଜି କେତେ ଖଣ୍ଡ କଣ ମକା ବିକା ହେଇଛି 10ଟା କେତେବେଳେ ଯିବ 4ଟା ଆସିକି ଯିବି ହେରି ଆଉ କଣ ଖାଇବ କଣ କେତେବେଳେ କଣ ଖାଉଛ ଖରାବେଳେ କଣ ଖାଇବ ଖାଇକି ଆଇଛି ଭାତ ଆଉ କଣ ସକାଳୁ ଚାହା ଜଳଖିଆ ଆଉ ଘରକୁ ଗଲେ ଭାତ ଖାଇବା ଆଉ କଣ ସକାଳୁ ତମେ ଭାତ ଖାଇକି ଆସିଛ 4ଟା ବେଳେ ଘରକୁ ଯିବ ତା ଭିତରେ ଆଉ ଭୋକ ହବନି ଚାହା ଟିକେ ଯୋଉଠି ପିଇ ଦବା ଏଇଠି ଚାହାର ମୋର ଆଉ କଣ ଦେହ କିଛି କଷ୍ଟ ହୁଏନି ଏମିତି ବିକୁଛ ମୋର କିଛି ହବନି ମୋ ପାଖରେ ମୋ ବାପା ନା ଜଗା ସିଏ ଜଗା ଆ ମୁଁ ତାକୁ ଲୋକମାନେ ସବୁ ନଉଛନ୍ତି କଣ ସବୁ ତମ କହୁଛନ୍ତି ମାଉସୀ ଖୁସିରେ ବସ ତୁ ଟିକେ ଆମେ ତୋଠୁ ନଉଥବୁ ଦେଶୀ ଜିନିଷ ପାଉଥବୁ କେତେ ଟଙ୍କା ମକା ଗୋଟାକୁ 10 ଟଙ୍କା ଆଉ କେତେଟା ଅଛି ଟିକେ ଦେଖିବାକୁ ଚାହିଁବି ବୁଢ଼ୀ ମାଉସୀ ଜଣକ ମକା 10ଟା ସକାଳୁ ତାଙ୍କର ବିକା ହେଇଯାଇଛି ଯାହା କହୁଥିଲେ 10ଟା ତାଙ୍କର ମକା ବିକା ହେଇଯାଇଛି ଆଉ ମାଉସୀ ବର୍ତ୍ତମାନ କେତେ ପଇସା କ'ଣ ରୋଜଗାର ହେଲାଣି କେତେ ପଇସା ରୋଜଗାର ହେଲାଣି 100 ଟଙ୍କା ମାଉସୀ ତମ ଆମେ ଦେଖୁଛୁ ତମ ବୟସ 80 ହେଲାଣି କିନ୍ତୁ ତମର ଦାନ୍ତ ପଡ଼ିଗଲାଣି ସଦାବେଳେ ହସୁଛ ଖାଲି ଆମେ ତମକୁ ଘଣ୍ଟାଟେ କାଳ ଦେଖୁଛୁ ଲୋକମାନେ ବି ଦେଖୁଛନ୍ତି ତମେ ହସୁଛ ଆପଣ ଦେଖୁଛନ୍ତି କିଛି ଆଇନଜୀବୀ ମାନଙ୍କ ପକ୍ଷରୁ ମଧ୍ୟ ତାଙ୍କୁ କିଛି ବେଲ ସରବତ ମଧ୍ୟ ଦିଆଯାଉଛି ଯେହେତୁ ଖରାର ପ୍ରକୋପ ମଧ୍ୟ ଜୋରରେ ରହୁଛି ମାଉସୀ ଆଉ ଆପଣ ଦେଖୁଛନ୍ତି ଜଣେ ଆଇନଜୀବୀ ମଧ୍ୟ ଅଛନ୍ତି ତାଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ତାଙ୍କୁ ମଧ୍ୟ ବେଲପଣା ଦେଉଛନ୍ତି ନିଶ୍ଚିତ ଇଏ ଗୋଟେ ମାନେ କହିପାରିବା ଗୋଟେ ରୋମାଞ୍ଚକର ଦୃଶ୍ୟ ଏ ବୟସ ଅପରାହ୍ନ ନିଶ୍ଚିତ ଭାବରେ ଆମେ କହିପାରିବା କିନ୍ତୁ ମନୋବଳ ଆପଣଙ୍କ ଦେଖୁଛନ୍ତି ମାଉସୀ ଆପଣ ଆପଣ ସଦାବେଳେ ଖାଲି ହସୁଛନ୍ତି ଶାନ୍ତି ମୋ ପିଲା ମୋତେ କହି ଦଉନାହାନ୍ତି ଯା ବୋଲିକି କୁହାଯାଏ ଆପଣ କେମିତି ଦେଖୁଛନ୍ତି ଏ ମାଉସୀଙ୍କୁ ଆପଣ କେତେ ଦିନ ହେଲା ଏଇଠି ଦେଖିଲେଣି ଏବଂ ଆପଣ ଆମେ ତ ଦେଖିଲୁ ଆପଣ କିଛି ବେଲ ସରବତ ଖରାରୁ ଖରା ପାଇଁ ଦେଇଛନ୍ତି ମାଉସୀଙ୍କୁ ଆପଣ କେତେ ଦିନ ହେଲାଣି ଦେଖିଲେଣି ଏଠି ନାଇଁ ମାଉସୀଙ୍କୁ ମୁଁ ଆମେ ଦେଖୁଛୁ ସିଏ ତ ସବୁବେଳେ ଏଠିକି ଆସନ୍ତିନି କାହା ଭା କେତେବେଳେ ଆସନ୍ତି 2-3 ଥର ଦେଖୁଛୁ ତାଙ୍କ ଘର ଲୋକ ବି ଆସିକି ନେଇକି ଯାଆନ୍ତି ଆଉ ଇଏ ଲୋକ କହୁଛନ୍ତି ମୋତେ ଘରେ ବସିବାକୁ ଭଲ ଲାଗୁନି ମୁଁ ଟିକେ ବସିବି
मोर पैसा हो अब ना हो मुटे किंतु परिश्रम करबी आपण पिला बेले बते बहुत परिश्रम करछंती दृश्य ही बयान करछि वास्तव रे 80 वर्ष हिचि माउसी की किंतु माउसी कर मनोबल एते सुदृढ़ माउसी हार मानि नांती बयसर अपराहन रे थाई कि मध्य माउसी हार मानि नांती मका बिकुछंती एवं वर्तमान सुधा सका 10टा खंडे मका सी बिकिंट तर प्रतिक्रिया जहाँ शुणुते अनेक मका अच्छी जदि मका सबूक भगवान दया बिकाई से हस खुशी से घर को जब पुओ आसबू नहींजी निश्चित आम मौसी निश्चित भाव में कहींपर स्वास्थ्य अवस्था किभली भल रहू ता महाप्रभु निकट प्रार्थना करवा और मौसी एमती सदा बेले हसु था यह ही भगवान निकट में कामना करवा पूरी भिडियो जन सनातन आलोकाशतोष अर्गस न्यूज़।